ଗାଁର ନାଁ ଭେଜିକୋଦର କ୍ରମରେ ଆସନ୍ତୁ ଶୁଣିବା ଆମ ଗାଁ ଭେଜିକୋଦରର ମୁଖିଆ ଶ୍ରୀଯୁକ୍ତ ପଞ୍ଚାନନ ପ୍ରଧାନଙ୍କ ମୁହଁରୁ ତାଙ୍କ ସ୍ୱରଚିତ ଭଜନଟିଏ। ଶ୍ରୀଯୁକ୍ତ ପଞ୍ଚାନନ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି ଏବଂ ଅବସର ସମୟକୁ ସାହିତ୍ୟ ଚର୍ଚ୍ଚାରେ ଭଗବତ ଚର୍ଚ୍ଚାରେ ନିୟୋଜିତ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ସ୍ୱରଚିତ କବିତା ଏବଂ ଭଜନ। ଓମ୍ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାर्थाय ସମ୍ଭବାମି ଯୁଗେ ଯୁଗେ। ଓମ୍ ଶ୍ରୀ ଭଗବତେ ବାସୁଦେବାୟ। ଦୟାମୟ କୃପା ସିନ୍ଧୁ ଶ୍ରୀ ହରି ତୁମ ମହିମା ଅଟେ ଅସୁମାରି। ବନେବାକୁ ନୁହେଁ କାର ଶକତି ମୁହିଁ ଅଜ୍ଞାନ ଦିନହୀନ ଅତି। ଯାହା ଶୁଣିଅଛି ତୁମରି ଗୁଣ ଭାବ ଭକତିରେ କଲି ବର୍ଣ୍ଣନ। ହିରଣ୍ୟକଶିପୁ ନଖେ ନାସିଲ ପ୍ରହ୍ଲାଦକୁ ଇନ୍ଦ୍ରପଦ ଦେଲ। ଶିଶୁ ଭକ୍ତ ଧ୍ରୁବକୁ ରାଜା କଲ ସପ୍ତର୍ଷି ମଣ୍ଡଳରେ ସ୍ଥାନ ଦେଲ। ଅହଲ୍ୟା ପାଷାଣକୁ ଧରିଲ ନାବେ ବସି କୈବର୍ତ୍ତ ମୁକ୍ତି କଲ। କିରାତ ବନ୍ଧନୁ ମୃଗୁଣୀ ତାରି କୁମ୍ଭୀର କବଳୁ ଗଜ ଧରି। ଦ୍ରୌପଦୀ ଲଜ୍ଜା ନିବାରଣ କଲ ଭରତିଆକୁ ଘଣ୍ଟ ଘୋଡ଼ାଇଲ। ଲଙ୍କାରେ ରାବଣ ବିନାଶ କଲ ବିଭୀଷଣକୁ ରାଜପଦ ଦେଲ। କିଷ୍କିନ୍ଧାରେ ବାଳିକି ନାଶ କଲ ସୁଗ୍ରୀବକୁ ରାଜପଦକୁ ଦେଲ। ସୁଦାମା ଦରିଦ୍ର ଦୂର କରିଣ ଦାନ କଲ କୋଟି ଧନ ରତନ। ମଥୁରାରେ ଦୁଷ୍ଟ କଂସ ନାଶିଣ ରାଜା କରିଲ ବୃଦ୍ଧ ଉଗ୍ରେସନ। ଇନ୍ଦ୍ର କୋପେ ବର୍ଷିଲେ ବଜ୍ରବାଣ ରଖିଲ ଗୋପ ଟେକି ଗୋବର୍ଦ୍ଧନ। ଭେଦା ଭେଦ ଭାବକୁ ନ ରଖିଣ ସବରି ଅଇଁଠା କଲ ଭୋଜନ। ଦାସିଆ ବାଉରି ନଡ଼ିଆ ପୁଣ ହସ୍ତ ପ୍ରସାରି କରିଲ ଗ୍ରହଣ। ବିଦୁର ଘରେ ଶାଗ ଭାତ ଅନ୍ନ ଆନନ୍ଦରେ କରିଥିଲ ଭୋଜନ। ଦୁଷ୍ଟ ଗଣକୁ ବିନାଶ କରିଣ ସାଧୁ ସନ୍ଥକୁ କରିଛ ପାଳନ। ଧର୍ମକୁ କରିଥାନ୍ତି ସ୍ଥାପନ ଯୁଗେ ଯୁଗେ ଅବତାର ଗ୍ରହଣ। ସେହି ପ୍ରଭୁଙ୍କ ଚରଣେ ଶରଣ କର ଯୋଡ଼ୁଅଛି ହୀନ ପଞ୍ଚାନନ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ଶ୍ରୀ ଗୁରୁକୃପା ହିଁ କେବଳମ୍ ସାପେକ୍ଷଃ।